ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତ୍ୟାଗ ବା ସମର୍ପଣ କାହାକୁ କୁହାଯାଏ। କ'ଣ ଆମେ ସ୍ୱୟଂକୁ ବି ତ୍ୟାଗ କରିପାରିବା? ତ୍ୟାଗ କାହିଁକି କରାଯାଏ? ତ୍ୟାଗ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ? ଏସବୁ ବିଷୟରେ ଆଜି ଆମେମାନେ ଜାଣିବା। ସର୍ବପ୍ରଥମେ ଗୌତମ ବୁଦ୍ଧଙ୍କ ଏ କାହାଣୀଟିକୁ ଆପଣମାନେ ଶୁଣନ୍ତୁ। ଗୋଟିଏ ରାଜା ପ୍ରଥମ ଥର ପାଇଁ ଗୌତମ ବୁଦ୍ଧଙ୍କ ଦର୍ଶନ କରିବା ପାଇଁ ଆସିଲା ଏବଂ ତା ସହିତ ତାର ସବୁଠାରୁ ଏକ ମୂଲ୍ୟବାନ ସ୍ୱର୍ଣ୍ଣ ଭୂଷଣ ନେଇ କରି ଆସିଥିଲା। ଗୌତମ ବୁଦ୍ଧ କ'ଣ ତାର ଏହି ଅମୂଲ୍ୟ ବସ୍ତୁଟିକୁ ନେବେ, ସେ ଏଥିପାଇଁ ସଙ୍କୋଚରେ ଥିଲା। ସେଥିପାଇଁ ସେ ତାର ଅନ୍ୟ ହସ୍ତରେ ଗୋଟିଏ ଗୋଲାପ ଫୁଲ ମଧ୍ୟ ଆଣିକି ଆସିଥିଲା। ତାକୁ ଲାଗିଲା, ଭଗବାନ ବୁଦ୍ଧ ଏହାକୁ ଅସ୍ୱୀକାର କରିବେ ନାହିଁ। ଗୌତମ ବୁଦ୍ଧଙ୍କୁ ଭେଟିବା ପରେ ସେ ତାର ହାତରେ ରଖିଥିବା ରତ୍ନଟିକୁ ଆଗକୁ ବଢ଼ାଇ ଦେଲା। ସେତେବେଳେ ଗୌତମ ବୁଦ୍ଧ ହସିଦେଇ କହିଲେ, "ଏହାକୁ ତଳେ ପକାଇ ଦିଅ।" ରାଜାକୁ ଖରାପ ଲାଗିଲା। ତେଣୁ ସେ ରତ୍ନଟିକୁ ତଳେ ପକାଇଦେଲେ ଏବଂ ଅନ୍ୟ ହାତରେ ରଖିଥିବା ଗୋଲାପ ଫୁଲଟିକୁ ଗୌତମ ବୁଦ୍ଧକୁ ଅର୍ପଣ କଲେ, ଏହା ଭାବି କରିକି ଗୋଲାପର କିଛି ଆଧ୍ୟାତ୍ମିକତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟତା ଅଛି, ବୁଦ୍ଧ ଏହାକୁ ଅସ୍ୱୀକାର କରିବେ ନାହିଁ। କିନ୍ତୁ ଯେତେବେଳେ ଫୁଲଟି ଦେବା ପାଇଁ ରାଜା ହାତଟିକୁ ଆଗକୁ ବଢ଼ାଇ ଦେଲେ, ଗୌତମ ବୁଦ୍ଧ କହିଲେ, "ଏହାକୁ ତଳେ ପକାଇ ଦିଅ।" ରାଜା ଚିନ୍ତାରେ ପଡ଼ିଗଲା। ସେ କିଛି ଦେବାକୁ ଚାହୁଁଛି, କିନ୍ତୁ ତା ପାଖରେ ବର୍ତ୍ତମାନ ଦେବା ପାଇଁ କିଛି ଆଉ କିଛି ନାହିଁ। ସେତେବେଳେ ତାର ମନେ ପଡ଼ିଲା ଯେ ସେ କୌଣସି ବସ୍ତୁଠାରୁ ଭଲ ହେବ ଯେ ସେ ତାର ସ୍ୱୟଂକୁ ଗୌତମ ବୁଦ୍ଧକୁ ସମର୍ପଣ କରିଦେବ, ସ୍ୱୟଂକୁ ଭେଟ କରିଦେବ ଭାବି ସଙ୍ଗେ ସଙ୍ଗେ ସେ ସ୍ୱୟଂକୁ ଗୌତମ ବୁଦ୍ଧଙ୍କୁ ଦେବା ପାଇଁ ଚାହିଁଲା। ଗୌତମ ବୁଦ୍ଧ ପୁଣି କହିଲେ, "ତଳେ ପକାଇ ଦିଅ।" ଗୌତମ ବୁଦ୍ଧଙ୍କ ଶିଷ୍ୟ ଏଠାରେ ଥିଲେ। ସେମାନେ ରାଜାର ଏ ଅବସ୍ଥା ଦେଖିକି, ଗୌତମ ବୁଦ୍ଧଙ୍କ ଶିଷ୍ୟ ଏଠାରେ ଥିଲେ, ସେମାନେ ରାଜାର ଏ ଅବସ୍ଥା ଦେଖିକି ହସିବାକୁ ଲାଗିଲେ। ସେତେବେଳେ ରାଜା ଭାବିଲା, ମୁଁ ମୋ ନିଜକୁ ସମର୍ପଣ କରୁଛି, ଏହା କହିବା କେତେ ଅହଙ୍କାରପୂର୍ଣ୍ଣ। ମୁଁ ନିଜକୁ ସମର୍ପଣ କରୁଛି, ଏହା କହିବା ଦ୍ୱାରା ସମର୍ପଣ କରିହେବ ନାହିଁ। କାହିଁକି ନା ମୁଁ ତ ସୃଷ୍ଟି ହେଇଛି, ଏହା ସମର୍ପଣ କିପରି ହେଇପାରିବ? ଏହା ଭାବି ସେ ସ୍ୱୟଂ ଗୌତମ ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲା। ଆଶା କରୁଛି, ଏ ଭିଡ଼ିଓଟି ଦ୍ୱାରା ଆପଣମାନଙ୍କୁ ଆଉ ବୁଝାଇବାକୁ ପଡ଼ିବ ନାହିଁ ଯେ ତ୍ୟାଗ କାହାକୁ କୁହାଯାଏ। ଏହା କହିବା ଯେ ତ୍ୟାଗ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ। ତ୍ୟାଗ କେବଳ ସେହି ବ୍ୟକ୍ତି କରିପାରିବ, ଯାହାର ଲୋଭ, ମୋହ, ମାୟା, ଅହଙ୍କାର କିଛି ନଥିବ। କାରଣ ଯଦି ଏସବୁ ଥାଏ, ତ ଆପଣ କେବେ ବି ତ୍ୟାଗ କରିପାରିବେ ନାହିଁ। ତ୍ୟାଗର ଗୋଟିଏ ଉଦାହରଣ ସ୍ୱରୂପ ସମସ୍ତଙ୍କ ବାପା ମା ନିଜର ପିଲା ପାଇଁ ଯେ ସବୁ କିଛି ତ୍ୟାଗ କରିଦିଏ। ଏହାକୁ କହିବାକୁ ପଡ଼ିବ ନାହିଁ ଯେ ଆମ ପାଇଁ ଆମ ବାପା ମା କ'ଣ କରିଛନ୍ତି। ଏହାକୁ ହିଁ ତ୍ୟାଗ କୁହାଯାଏ। ତ୍ୟାଗ କେବେ ବି ସ୍ୱାର୍ଥପର ହୋଇନଥାଏ। ତ୍ୟାଗ କେବେ ବି ଲାଭ ବା କ୍ଷତି ଦେଖେ ନାହିଁ। ତ୍ୟାଗ ତ କେବଳ ତ୍ୟାଗ ହିଁ ଦେଖିଥାଏ। ଏହାକୁ ହିଁ ତ୍ୟାଗ କୁହାଯାଇଥାଏ। କାହିଁକି ନା ତ୍ୟାଗରେ ଲାଭ, କ୍ଷତି, ସ୍ୱାର୍ଥପରତା ଏବଂ କିଛି ବି ଦେଖାଯାଇନଥାଏ। ତ୍ୟାଗ କେବଳ ତ୍ୟାଗ ହିଁ ହୋଇଥାଏ। ତେଣୁକରି ସବୁବେଳେ ଅନ୍ତର ଭିତରୁ ତ୍ୟାଗ କରାଯାଇଥାଏ। ତେଣୁକରି ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।